ନମସ୍କାର, ଆମର ଏହି ନୂତନ ତଥ୍ୟଭିତ୍ତିକ ବିଶ୍ଳେଷଣକୁ ସ୍ୱାଗତ। ବିନା କୌଣସି ବିଳମ୍ବରେ ଆସନ୍ତୁ, ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଆଜି ଆମେ ବିଜ୍ଞାନର କିଛି ମୌଳିକ ଏବଂ ଅତି କୌତୂହଳପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିବା। ଏକ ଶ୍ରେଣୀଗୃହ ପରି ପ୍ରଶ୍ନୋତ୍ତର ମାଧ୍ୟମରେ କିଛି ନୂଆ ଶିଖିବା। ତେବେ ଚାଲନ୍ତୁ, ଆରମ୍ଭ କରିବା। ଆସନ୍ତୁ, ଆମର ଯାତ୍ରା ବିଶାଳ ମହାକାଶରୁ ଆରମ୍ଭ କରିବା। ଆମ ସୌରମଣ୍ଡଳରେ ଏମିତି କେଉଁ ଗ୍ରହ ଅଛି, ଯାହାକୁ ସାଧାରଣତଃ ସନ୍ଧ୍ୟାତାରା ବା ଶୁକ୍ରତାରା ବୋଲି କୁହାଯାଏ? ସନ୍ଧ୍ୟା ବା ଭୋର ଆକାଶରେ ଚମକୁଥିବା ଏହି ଉଜ୍ଜ୍ୱଳ ପିଣ୍ଡଟି ପ୍ରକୃତରେ କ'ଣ ହୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ର ଗ୍ରହ ବା ଭିନସ୍। ସବୁଠାରୁ ମଜାଦାର କଥାଟି ହେଉଛି, ଶୁକ୍ର ନିଜେ କୌଣସି ତାରା ନୁହେଁ, କିନ୍ତୁ ଏହା ଉପରେ ପଡ଼ୁଥିବା ସୂର୍ଯ୍ୟକିରଣର ପ୍ରତିଫଳନ ଏତେ ଅଧିକ ଯେ ଏହା ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଆକାଶରେ ସବୁଠାରୁ ଉଜ୍ଜ୍ୱଳ ଦେଖାଯାଏ। ସେଥିପାଇଁ ହିଁ ଏହାକୁ ଆମେ ମର୍ଣ୍ଣିଂ ଷ୍ଟାର ଏବଂ ଇଭିନିଂ ଷ୍ଟାର କହିଥାଉ। ବହୁତ ବଢ଼ିଆ! ଏବେ ମହାକାଶର ଟିକେ ତଳକୁ ଆସି ଆମ ପୃଥିବୀର ରସାୟନ ବିଜ୍ଞାନ ଆଡ଼କୁ ନଜର ପକାଇବା। ଆମ ପରିବେଶରେ ଥିବା କେଉଁ ଗ୍ୟାସକୁ ସାଧାରଣତଃ ମାର୍ଶ ଗ୍ୟାସ, ମାର୍ସ ଗ୍ୟାସ୍ ବୋଲି କୁହାଯାଏ? ଉତ୍ତରଟି ହେଉଛି ମିଥେନ୍। ଦେଖନ୍ତୁ, ଏହି ଗ୍ୟାସ୍ ମୁଖ୍ୟତଃ ସନ୍ତସନ୍ତିଆ ଅଞ୍ଚଳ ବା ଜଳାଶୟ ପୂର୍ଣ୍ଣ ସ୍ଥାନରେ ସୃଷ୍ଟି ହୋଇଥାଏ, ଯାହାକୁ ଇଂରାଜୀରେ ମାର୍ଶଲ୍ୟାଣ୍ଡସ୍ କୁହାଯାଏ। ସେଠାରେ ଗଛଲତା ପଚିବା ଦ୍ୱାରା ଏହି ଗ୍ୟାସ୍ ବାହାରେ। ବାସ୍ତବରେ ଗ୍ୟାସ୍ ଏବଂ ତାର ଉତ୍ପତ୍ତିସ୍ଥଳ ମଧ୍ୟରେ ଥିବା ଏହି ସିଧାସଳଖ ସମ୍ପର୍କ ଯୋଗୁଁ ହିଁ ମିଥେନ୍କୁ ମାର୍ସ ଗ୍ୟାସ୍ ନାମର ନାମିତ କରାଯାଇଛି। ରସାୟନ ବିଜ୍ଞାନ ବିଷୟରେ କଥା ହେଉଥିବା ବେଳେ ଆହୁରି ଗୋଟିଏ କୌତୂହଳପୂର୍ଣ୍ଣ ପ୍ରଶ୍ନ। ପ୍ରକୃତିରେ ମିଳୁଥିବା ଏକ ପ୍ରସିଦ୍ଧ ଖଣିଜ ପଦାର୍ଥ ହେଉଛି ସିନେବାର। ଏହି ସିନେବାରରୁ ଆମକୁ ପ୍ରକୃତିରେ କେଉଁ ଧାତୁ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପାରଦ ବା ମର୍କ୍ୟୁରୀ। ସିନେବାର ହେଉଛି ଏକ ଉଜ୍ଜ୍ୱଳ ଲାଲ ରଙ୍ଗର ଖଣିଜ। ଏହାକୁ ଯେତେବେଳେ ପ୍ରବଳ ଉତ୍ତପ୍ତ କରାଯାଏ, ସେଥିରୁ ଶୁଦ୍ଧ ତରଳ ପାରଦ ବାହାରିଥାଏ। ଆସନ୍ତୁ, ଏବେ ଦେଖିବା ପ୍ରକୃତି କିପରି ଆମ ଜୀବବିଜ୍ଞାନ ସହ ସିଧାସଳଖ ଯୋଡ଼ି ହୋଇଅଛି। ଠିକ୍ ଅଛି, ଏବେ ମାନବ ଶରୀର ଏବଂ ପ୍ରକୃତିର ସମ୍ପର୍କ ବିଷୟରେ ଆଲୋଚନା କରିବା। ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଏକ ଭିଟାମିନ୍ ଅଛି, ଯାହା ଆମେ ସିଧାସଳଖ ସୂର୍ଯ୍ୟ କିରଣରୁ ପାଇଥାଉ। ତାହା କେଉଁ ଭିଟାମିନ୍? ଉତ୍ତରଟି ହେଉଛି ଭିଟାମିନ୍ ଡି। ଏହା ପ୍ରକୃତରେ ଏକ ଚମତ୍କାର ପ୍ରକ୍ରିୟା। ଯେତେବେଳେ ଆମ ଚର୍ମ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ସଂସ୍ପର୍ଶରେ ଆସେ, ଆମ ଶରୀର ଆପେ ଆପେ ଭିଟାମିନ୍ ଡି ପ୍ରସ୍ତୁତ କରିବା ଆରମ୍ଭ କରେ। ଆମ ହାଡ଼କୁ ମଜବୁତ ରଖିବା ପାଇଁ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହା ନିହାତି ଆବଶ୍ୟକ। ଶରୀର ବିଜ୍ଞାନକୁ ଆହୁରି ଗଭୀର ଭାବେ ଅନୁଧ୍ୟାନ କଲେ ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ ଆସେ। ଆମ ଶରୀର ଭିତରେ ଥିବା କେଉଁ ଅଙ୍ଗ ମୁଖ୍ୟତଃ ୟୁରିଆ ତିଆରି କରିଥାଏ? ଏହାର ଉତ୍ତର ହେଉଛି ଯକୃତ ବା ଲିଭର। ଆମେ ଖାଉଥିବା ପ୍ରୋଟିନ୍ ହଜମ ହେବା ପରେ ଶରୀରରେ ଆମୋନିଆ ନାମକ ଏକ ବିଷାକ୍ତ ପଦାର୍ଥ ବାହାରେ। ଆମର ଯକୃତ ଏକ ମାଷ୍ଟର ରାସାୟନିକ କାରଖାନା ପରି କାମ କରେ। ଏହା ସେହି ବିଷାକ୍ତ ଆମୋନିଆକୁ ୟୁରିଆରେ ପରିଣତ କରେ, ଯାହା ପରେ ପରିସ୍ରା ମାଧ୍ୟମରେ ଆମ ଶରୀରରୁ ସୁରକ୍ଷିତ ଭାବରେ ବାହାରିଯାଏ। ବେଳେବେଳେ ଆମ ଶରୀରରେ ଛୋଟ ଛୋଟ ଖଣିଜ ପଦାର୍ଥର ଅଭାବ ବହୁତ ବଡ଼ ରୋଗର କାରଣ ହୋଇଯାଏ। ଉଦାହରଣ ସ୍ୱରୂପ, କେଉଁ ଖଣିଜର ଅଭାବ ହେଲେ ମଣିଷକୁ ଗଳଗଣ୍ଡ ବା ଗଇଟର ରୋଗ ହୋଇଥାଏ? ଉତ୍ତର ହେଉଛି ଆୟୋଡିନ୍। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆୟୋଡିନ୍ ଆମ ବେକ ପାଖରେ ଥିବା ଥାଇରଏଡ୍ ଗ୍ରନ୍ଥିକୁ ସଠିକ୍ ଭାବେ କାମ କରିବାରେ ସାହାଯ୍ୟ କରେ। ଯେତେବେଳେ ଆମ ଖାଦ୍ୟରେ ପର୍ଯ୍ୟାପ୍ତ ଆୟୋଡିନ୍ ନଥାଏ, ଏହି ଗ୍ରନ୍ଥିଟି ଫୁଲିଯାଏ ଏବଂ ତାହା ଗଳଗଣ୍ଡ ଆକାରରେ ବାହାରକୁ ଦେଖାଦିଏ। ଏଥିପାଇଁ ହିଁ ନିୟମିତ ଆୟୋଡିନ୍ଯୁକ୍ତ ଲୁଣ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ମାନବ ଶରୀର ସମ୍ବନ୍ଧୀୟ ଆଉ ଏକ ଆକର୍ଷଣୀୟ ପ୍ରଶ୍ନ। ଆମେ ଯେଉଁ ଖାଦ୍ୟ ଖାଉ, ତାର ଜଟିଳ ପାଚନ ପ୍ରକ୍ରିୟା ଶରୀରର କେଉଁ ଅଂଶରେ ମୁଖ୍ୟତଃ ସମ୍ପୂର୍ଣ୍ଣ ହୋଇଥାଏ? ଖାଦ୍ୟ ଆମ ପାକସ୍ଥଳୀରୁ ବାହାରିବା ପରେ ଏହା କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପହଞ୍ଚେ ଏବଂ ଏହିଠାରେ ହିଁ ପାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଏହି କ୍ଷୁଦ୍ରାନ୍ତ୍ର ମାଧ୍ୟମରେ ହିଁ ଆମ ଶରୀର ଖାଦ୍ୟରୁ ପ୍ରାୟ ସମସ୍ତ ପୋଷକ ତତ୍ତ୍ୱକୁ ଶୋଷି ନେଇ ଆମ ରକ୍ତରେ ମିଶାଇଥାଏ। ଆସନ୍ତୁ, ଏବେ ଶରୀର ବିଜ୍ଞାନରୁ ଟିକେ ବାହାରି ଚିକିତ୍ସା ବିଜ୍ଞାନର ଇତିହାସ ଏବଂ ଏକ ବିରାଟ ମାଇଲଖୁଣ୍ଟ ବିଷୟରେ ଆଲୋଚନା କରିବା। ପୃଥିବୀର ସର୍ବପ୍ରଥମ ଟେଷ୍ଟଟ୍ୟୁବ୍ ବେବିଙ୍କର ନାମ କ'ଣ ଥିଲା? ସେହି ଐତିହାସିକ ଶିଶୁକନ୍ୟାଙ୍କ ନାମ ହେଉଛି ଲୁଇସ୍ ବ୍ରାଉନ୍। 1978 ମସିହାରେ ଆଇଭିଏଫ୍ ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ତାଙ୍କର ଜନ୍ମ ହୋଇଥିଲା। ଏହି ସଫଳତା ସମଗ୍ର ମାନବ ସମାଜ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିଲା ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଚିକିତ୍ସା ବିଜ୍ଞାନରୁ ଏବେ ଆସନ୍ତୁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଆଡ଼କୁ ଯିବା। ଜଳ ହିଁ ଜୀବନ, କିନ୍ତୁ ଆମେ ଜାଣିବା ଉଚିତ କି ଠିକ୍ କେଉଁ ତାପମାତ୍ରାରେ ପାଣିର ସାନ୍ଦ୍ରତା ବା ଡେନ୍ସିଟି ସର୍ବାଧିକ ହୋଇଥାଏ? ଉତ୍ତରଟି ହେଉଛି ଠିକ୍ 4 ଡିଗ୍ରୀ ସେଲସିୟସ୍। ସାଧାରଣତଃ କୌଣସି ଜିନିଷ ଥଣ୍ଡା ହେଲେ ତାର ସାନ୍ଦ୍ରତା ବଢ଼େ ଏବଂ ତାହା ଓଜନିଆ ହୁଏ। କିନ୍ତୁ ପାଣିର ଗୁଣ ସମ୍ପୂର୍ଣ୍ଣ ଅଲଗା। 4 ଡିଗ୍ରୀରୁ ତାପମାତ୍ରା ତଳକୁ ଗଲେ ଏହାର ସାନ୍ଦ୍ରତା ଆଶ୍ଚର୍ଯ୍ୟଜନକ ଭାବେ କମିଯାଏ ଏବଂ ସେଥିପାଇଁ ହିଁ ବରଫ ପାଣିରେ ଭାସେ। ପାଣିର ଏହି ଅଦ୍ଭୁତ ଗୁଣ ଯୋଗୁଁ ହିଁ ପ୍ରବଳ ଶୀତଦିନେ ହ୍ରଦର ଉପର ଭାଗ ବରଫ ହୋଇଗଲେ ମଧ୍ୟ ତଳେ ଥିବା ପାଣିରେ ମାଛ ଏବଂ ଅନ୍ୟ ଜଳଚର ପ୍ରାଣୀମାନେ ସୁରକ୍ଷିତ ବଞ୍ଚିପାରନ୍ତି। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଟେକ୍ନୋଲୋଜି କଥା ଚିନ୍ତା କରିବା। ଆମ ସମସ୍ତଙ୍କ ଘରେ ଥିବା ରେଫ୍ରିଜରେଟର ବା ଫ୍ରିଜ୍ ଭିତରେ ଜିନିଷକୁ ଥଣ୍ଡା କରିବା ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏହାର ପ୍ରମୁଖ ଉତ୍ତର ହେଉଛି ଫ୍ରିଅନ୍ ଏବଂ ଐତିହାସିକ ଭାବେ ଅନେକ ସ୍ଥାନରେ ଆମୋନିଆ ମଧ୍ୟ ବ୍ୟବହାର ହୋଇଥାଏ। ଏହି ଗ୍ୟାସ୍ଗୁଡ଼ିକ ଫ୍ରିଜ୍ ଭିତରର ଉତ୍ତାପକୁ ସମ୍ପୂର୍ଣ୍ଣ ଭାବେ ଶୋଷି ନେଇ ବାହାରକୁ ଛାଡ଼ିଦିଅନ୍ତି, ଯାହାଫଳରେ ଭିତରର ପରିବେଶ ଥଣ୍ଡା ରହେ। ଆମ ଘରେ ପଦାର୍ଥ ବିଜ୍ଞାନର ଏହା ଏକ ଚମତ୍କାର ପ୍ରୟୋଗ। ବାସ୍, ଏବେ ଆମେ ପହଞ୍ଚିଗଲେ ଆମର ରାପିଡ୍ ଫାୟାର ବା ଦ୍ରୁତ ଜ୍ଞାନ ପର୍ଯ୍ୟାୟରେ। ଏଠାରେ ଆମେ ଖୁବ୍ କମ୍ ସମୟ ଭିତରେ ଆଉ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ଉପରେ ନଜର ପକାଇବା। ପ୍ରସ୍ତୁତ ରୁହନ୍ତୁ। ପ୍ରଥମ ପ୍ରଶ୍ନ, କମ୍ପ୍ୟୁଟରର ସ୍ଥାୟୀ ସ୍ମୃତି ବା ପରମାନେଣ୍ଟ ମେମୋରିକୁ କ'ଣ କୁହାଯାଏ? ଏହା ହେଉଛି ରମ୍ ବା ରିଡ୍ ଓନ୍ଲି ମେମୋରି। ଦ୍ୱିତୀୟ ପ୍ରଶ୍ନ, ଫାଦର ଅଫ୍ ବାୟୋଲୋଜି ବା ଜୀବବିଜ୍ଞାନର ଜନକ କିଏ? ସେ ହେଉଛନ୍ତି ମହାନ ଦାର୍ଶନିକ ଆରିଷ୍ଟଟଲ। ତୃତୀୟ ପ୍ରଶ୍ନ, ବାୟୁମଣ୍ଡଳର ଆର୍ଦ୍ରତା ବା ହ୍ୟୁମିଡିଟି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୁଏ? ସେହି ଯନ୍ତ୍ରଟିର ନାମ ହେଉଛି ହାଇଗ୍ରୋମିଟର। ବହୁତ ବଢ଼ିଆ। ଆଜିର ଏହି ଆଲୋଚନାରୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝିଲେ ଯେ ବିଜ୍ଞାନ କେତେ ବ୍ୟାପକ। ଆମ ଶରୀରର କ୍ଷୁଦ୍ରତମ କୋଶିକାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ ସବୁଠି ବିଜ୍ଞାନ ଲୁଚି ରହିଛି। ତେବେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଭବିଷ୍ୟତରେ ଆମେ ଏହି ବ୍ରହ୍ମାଣ୍ଡର ଆଉ କେଉଁ ନୂଆ ରହସ୍ୟ ଭେଦ କରିବା? ଆଶା କରୁଛୁ ଆଜିର ଏହି ତଥ୍ୟଭିତ୍ତିକ ବିଶ୍ଳେଷଣ ଆମ ସମସ୍ତଙ୍କୁ ନୂଆ କିଛି ଶିଖିବାରେ ସାହାଯ୍ୟ କରିବ। ସବୁବେଳେ ମନରେ ପ୍ରଶ୍ନ ପଚାରନ୍ତୁ ଏବଂ ନୂଆ କିଛି ଶିଖୁଥାନ୍ତୁ।